ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବାହାରି ଯାଇଥିଲୁ ଦୁଇ ଭାଇ ସକାଳୁ ସକାଳୁ କ୍ଷୀର ଗାଡ଼ି ଧରି। ମୁଁ ତା ପଛରେ ବସିଥିଲି, ସେ ଗାଡ଼ି ଚଲାଉଥିଲା। ତ ରାସ୍ତା ଥିଲା ବେଳେ ଏଭଳିଆ କିଛି ଶୀତ ପାଗୁଆ, ତ ଆମେ ସ୍ୱିଟର୍ ପିନ୍ଧିଥିଲୁ, ବାହାରି ଯାଇଥିଲୁ। ମୁଁ ତ କାନରେ ଖାଲି ମଫଲର୍ ପିନ୍ଧିଥିଲି। ତ ଏଠି ଟାଟା ଏସିରେ ପୁରା ଲୋଡ଼୍ ସାମାନ ଯାଉଛି। ତ ଆମେ ତାକୁ ନ ଦେଖି ଆମେ ଟିକେ ଆଗକୁ ଟିକେ କ୍ୟାମେରା ଦେଖି ଆମେ ଆଗକୁ ମାଡ଼ି ଯାଇଥିଲୁ। ବର୍ତ୍ତମାନ ଆମେ କେଉଁ ଲୋକେସନ୍ ଦେଇକି ଯାଉଛୁ ପ୍ରଥମେ ତ କହୁଛି। ପ୍ରଥମେ ଟିକେ ଆଗକୁ ଗଲା ପରେ ଆମକୁ ଇଣ୍ଡିଆନ୍ର ଗୋଟେ ପେଟ୍ରୋଲ ଟାଙ୍କି ଦେଖିବାକୁ ମିଳୁଛି। ତ ଟିକେ ଆଗକୁ ଗଲା ପରେ ଆମର ଯେଉଁ ପୁରୀ ଯିବା ରାସ୍ତା ଧଉଳି, ସେଇ ରୋଡ଼ରେ ଆମେ ଯାଉଛୁ। ତ ପ୍ରଥମେ ଏଣ୍ଟ୍ରି କଲା ପରେ ଗୋଟେ ଗାଁର ଭିତରେ ଗଳି ଭିତରେ ଏଣ୍ଟ୍ରି କଲା ପରେ କିଛି ମୋଡ଼ ଏମିତି ଆସୁଛି, ଦେଖିବା ବଙ୍କିଆ ମୋଡ଼। ସେଠି ଗଲା ପରେ ଆଗକୁ ଟିକେ ଗଲା ପରେ ଆମେ ଦେଖିବାକୁ ମିଳୁଛି କେତେ ଗଛ ପଛ। ତ ଗଛ ପଛ ଆମେ ନ ଦେଖିକି ଭାଇ ଆମର ତାଙ୍କ ଯାଉଛନ୍ତି, ତାଙ୍କ ପଛରେ ଆମେ ଯାଉଛୁ। ଶୀତ ତ ପ୍ରବଳ ଲାଗୁଛି ନା, ଶୀତ ଲାଗୁଛି। ଶୀତ ଥର ସିଏ ଗାଡ଼ି ଚଲାଉଛି ଭାଇ ପ୍ରବଳ ଶୀତ, ମୋତେ ବି ଶୀତ ଲାଗୁଛି। ମୁଁ ତ କିଛି କହିପାରୁନି, ମଫଲର୍ ପିନ୍ଧିଛି। ତ ଆଗକୁ ଗଲା ପରେ କିଛି ଆଗକୁ ଗଲା ପରେ ନଈଟେ ପଡ଼ୁଛି, ଦେଖିପାରୁଥିବେ। ନଈ କୋଉ ଭଳିଆ ଅଛି, ନଈକି ନ ଦେଖି ଆମେ ସିଧା ମାଡ଼ି ଯାଉଛୁ ପତଳା ସିଧା ରୋଡ଼ରେ, ପୁରା ପତଳା ରୋଡ଼ରେ ଆମେ ବାହାରି ଯାଉଛୁ। ଆଗକୁ କିଛି ଗଲା ପରେ ଦେଖି ତ ଦୂରରେ ନଈ ଟିକେ ଦେଖାଯାଉଛି। ଟିକେ ନଈ ଦେଖି ଆଗକୁ ଫେଣିବା ଟିକେ ଆଗକୁ ଗଲା ପରେ ଆମେ ଦେଖିବାକୁ ପାଉଛୁ କି ରାସ୍ତା ପୁରା ଖାଲି, କାହିଁକିନା ରାସ୍ତାରେ କିଏ ନାହାନ୍ତି, କାହିଁକିନା ସକାଳ ସକାଳ ହେଇଛି। ତ ଟିକେ ଆଗକୁ ଯିବାକୁ ଦେଖିବାକୁ ମିଳୁଛି ବିଲରେ ଚାଷ ହେଇଛି, ଚାଷ ବଢ଼ିଆ ହେଇଛି। ଦେଖି ତ ଆମକୁ ଟିକେ ଖୁସି ଲାଗୁଛି। ତ ଆଗକୁ ଗଲା ପରେ ଆହୁରି ଦେଖିବା ଜିନିଷ ମିଳୁଛି, ଯଦି ମନ ପସନ୍ଦ ବନ୍ଧାକୋବି ଗଛ କେମିତି ହେଇଛି ବିଲରେ ପୁରା ସାଇଜରେ ଲଗେଇ ଦେଇଛନ୍ତି। ତ କିଛି ବାଟ ହେଲା ପରେ ଧାନ ଗଛ ବି ଲାଗିଛି, କାହିଁକିନା ସାନ ମୋତେ ଛାଡ଼ିଦେଲା, କହିଲା ମୁଁ ଯାଉଛି ଭାଇ ଧରିକି ଆସୁଛି କ୍ଷୀର, ତମେ ଏଇଠି ଅପେକ୍ଷା କର। ମୁଁ କିଛି ବାଟ ଏମିତି ଦେଖିଲି ଭଳିଆ ଗଛ ପଛ ସବୁ ଲଗା ହେଇଛି। ତ ମୁଁ ଟିକେ ସୂର୍ଯ୍ୟ କିରଣ ଆଡ଼େ ଠିଆ ହେଇ ଟିକେ ଖୁସିରେ ବୁଲିଲି। ସିଏ ତ ବର୍ତ୍ତମାନ ପଳେଇଲା କ୍ଷୀର ଆଣିବାକୁ। ତ ମୁଁ କିଛି ସମୟ ଅପେକ୍ଷା କଲି, ଏପଟ ସେପଟ ଟିକେ ଦେଖିଲି। ସେ ଗାଡ଼ି ନେଇକି ଗଲା, ତ ଗାଡ଼ି ନେଇକି ସେ ଯାଉଛି। ମୁଁ କିଛି ସମୟ ଅପେକ୍ଷା କଲା ପରେ ସେ କ୍ଷୀର ଧରିକି ଆସିଲା, ଆମେ ଯିବୁ। ପ୍ରଥମେ ତ ଟିକେ ଅପେକ୍ଷା କଲା ପରେ ଟିକେ ଆଗକୁ ଟିକେ ଚାଲିଲି। ତ ରାସ୍ତା ଏଭଳିଆ କିଛି ଥିଲା, ସେ କ୍ଷୀର ଧରିକି ସିଆଡ଼ୁ ଆସୁଛି। ତ ଦେଖି ମୋତେ ଖୁସି ଲାଗିଲା। 10 ମିନିଟ୍ ଅପେକ୍ଷା କଲା ପରେ ସେ ବର୍ତ୍ତମାନ ଆସୁଛି ଗାଡ଼ି ଧରିକି, ତ ଖୁସି ଲାଗିଲା। ତ ପ୍ରଥମେ ତ ମୁଁ ଗାଡ଼ିରେ ବସିଲି, ସେ ଗାଡ଼ି ରଖିଲା, କହିଲା ଭାଇ ଟିକେ ରୁହ ମୁଁ ରହୁଛି। ମୁଁ ତାପରେ ଦୌଡ଼ି ଗଲି। ଦେଖ ଭିଉ କେମିତି ଅଛି ବିଲରେ, ପୁରା A1। ଖରା ବି ହେଇଛି, 8ଟା ବେଳେ ଟାଇମ୍ ହେଇଗଲାଣି। ଭିଉ ତ ଭଲ ଆସିବ। ଭିଉ ଦେଖି ଆମେ ଗାଡ଼ିରେ ବସି ପଡ଼ିଲୁ। ତ ଗାଡ଼ିରେ ବସିଲା ପରେ ଆମେ ବାହାରି ଯାଇଥିଲୁ କ୍ଷୀର ଦେବାକୁ। ଫାଷ୍ଟ ତ କେତେ ବାଟ ଗଲା ପରେ ଆମର ଫାଷ୍ଟ ଲୋକେସନ୍ ଆସିଥିଲା କ୍ଷୀର ଦେବାର। ତ ସେଠି କ୍ଷୀର ଦେଇକି ଆମେ ଯିବୁ। ତ ଦୁଇ ଭାଇ ପୁରା ଖରାରେ କୋଳା, ଦେଖୁଥାଉ ରାସ୍ତା ପୁରା କୋଳା ହେଇଛି, କେମିତି ଚାଷ ଫାସ ହେଇଛି। ତ ବନ୍ଧାକୋବି ଦେଖି ସାରିଲା ପରେ ଆମର